ଏଇ ଯେଉଁ ମାନ୍ୟବର ସୁପ୍ରିମ କୋର୍ଟରେ ଉଚ୍ଚତମ ନ୍ୟାୟାଳୟରେ ଯେଉଁ ସତ୍ୟପାଠ ଜୈନିକ ସେବକ ଦେଇଛନ୍ତି ଆମର ଓକିଲ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ ବିରୋଧରେ, ସେ ଗୋଟେ ଆମୌଳିକ ଏବଂ କୌଣସି ଆଧାର ନାହିଁ, ଏହାଦ୍ୱାରା କୌଣସି ସତ୍ୟତା ନାହିଁ। ତେଣୁ ସେଥିପାଇଁ ଆମେ ଆଜି ସର୍ବସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଇଏ କୌଣସି ଭିତ୍ତିହୀନ କହିଲି ତାଙ୍କ ଅପେକ୍ଷା ଏଇଥିପାଇଁ ସେ ଆମେ ତ ଏବେ ଆଜି ଜାଣିଲୁ, ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ଯେତେବେଳେ ପଶିବ ତା ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ତାଙ୍କ ପ୍ରତି କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିବ ସେ ବିଷୟ ମ୍ୟାନେଜିଂ କମିଟି ଠିକ୍ କରିବ। ଆମେ ଆଗାମୀ ଦିନରେ ଯେଉଁ ସେ ଆଜି କହିଛନ୍ତି ପଡ଼ିଆ ନିଯୋଗର ସେ ଜଣେ ସଭ୍ୟ ହେଇଥିବାରୁ ପଡ଼ିଆ ନିଯୋଗ ସମ୍ପାଦକ ଆଜି କହିଛନ୍ତି ତାଙ୍କ ନିଯୋଗରେ ଏହାକୁ ଆଲୋଚନା କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଦିଆହେଇଛି, ସମସ୍ତ ଓକିଲଙ୍କୁ ଦିଆହେଇଛି, ବିଭିନ୍ନ ଓକିଲଙ୍କୁ ଦିଆହେଇଛି, ଯାହା ଆଇନଗତ ଲଢ଼େଇ ହେବ ତାହା ଠିକ୍ ଭାବରେ ଲଢ଼େଇ ହେବ ନିଶ୍ଚିତ। ଆମେ ଭାବୁଛୁ ଜଗନ୍ନାଥଙ୍କ ଦୟାରୁ କୃପାରୁ ସେବାୟତଙ୍କର ଯାହା ଦାବି ଅଛି ଠିକ୍ ଭାବରେ ତାକୁ ପୂରଣ କରିବ।